ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ତ? ଆଜି ହେଉଛି ରଥଯାତ୍ରା। ଆଜି ରଥ ବିଷୟରେ କିଛି ଜାଣିବା ଚାଲନ୍ତୁ। ଗୋଟେ ବିରଳ ରଥ ବିଷୟରେ କଥା ହେବା। ଆଜି ତାହେଲେ ନିଜ ମନରେ ଗୋଟେ ରଥର ଦୃଶ୍ୟ ଭାବନ୍ତୁ। ରଥ ଚଳେଇବାକୁ କ'ଣ କ'ଣ ଦରକାର? ରଥ ଟାଣିବା ପାଇଁ ଦରକାର ହୁଏ ଘୋଡ଼ା, ଆଉ ଘୋଡ଼ାକୁ ସମ୍ଭାଳିବା ପାଇଁ ଗୋଟେ ଲଗାମ, ଆଉ ଲଗାମଟା ସମ୍ଭାଳିବାକୁ ଗୋଟେ ସାରଥି, ଯିଏ ରଥ ଚଲାଏ। ତାହେଲେ ରଥରେ ବସିବେ ଗୋଟେ ଯାତ୍ରୀ। ତାହେଲେ ନିଜକୁ ରଥ ସହିତ ତୁଳନା କରିକି ଦେଖନ୍ତୁ। ପ୍ରଥମେ ହେଉଛି ରଥ ଆମ ଦେହ ବା ଶରୀର, ଘୋଡ଼ା ହେଉଛି ଇନ୍ଦ୍ରିୟ, ଆଉ ଲଗାମ ହେଉଛି ମନ। ଲଗାମ ଧରିଛି ଆମ ବୁଦ୍ଧି, ଆଉ ଯାତ୍ରୀ ହେଉଛୁ ଆମେମାନେ। ଘୋଡ଼ା ଚାଲିବା ପାଇଁ ଗୋଟେ ବ୍ୟବସ୍ଥା ଦରକାର, ଗୋଟେ ଚିନ୍ତା ଶକ୍ତିର ଦରକାର। ଏଟା ହେଉଛି ଇନ୍ଦ୍ରିୟ କଥା। ଛୋଟବେଳେ ଆମେ ପଢ଼ିଥିଲେ ନା, ଶବ୍ଦ, ସ୍ପର୍ଶ, ରୂପ, ରଙ୍ଗ ଆଉ ଗନ୍ଧ। ଯେମିତିକି ଭାବନ୍ତୁ, ଏବେ ଆପଣମାନେ ମୋର ଭିଡ଼ିଓ ଶୁଣୁଛନ୍ତି, ମାନେ ଶବ୍ଦ ହେଉଛି ବିଷୟବସ୍ତୁ, ଆଉ ବିଷୟ ହିଁ ରଥର ଘୋଡ଼ାର ଚିନ୍ତା ଶକ୍ତି। ରଥର ଘୋଡ଼ା ଏବେ ଶ୍ରବଣ ଇନ୍ଦ୍ରିୟ ଦେଇକି ଆପଣ ଶୁଣୁଛନ୍ତି, ମାନେ ଆପଣମାନଙ୍କ କାନ। ରଥ ହେଉଛି ଶରୀର, ଆଉ ଲଗାମ ହେଲା ମନ। ଯିଏ କହୁଛି, ଯାହା କହୁଛି ଠିକ୍ କି ନୁହଁ, ସେଇଟା ଭାବେ। ସାରଥି ହେଉଛି ବୁଦ୍ଧି, ଯିଏ କୁହେ ଏଇଟା ସହଜ କଥା, ମାନେ ଠିକ୍ ହିଁ କହୁଛି। ଆଉ ପ୍ୟାସେଞ୍ଜର ମାନେ ତମେ ବା ଆମେମାନେ, ଯିଏ ପୁରା ଭିଡ଼ିଓଟା ଶୁଣିକି ବୁଝିବା ପରେ ଆନନ୍ଦ ନେଉଛି। ଏବେ ସମସ୍ୟା ହେଲା, ଘୋଡ଼ାକୁ ଯଦି ଠିକ୍ ଠିକ୍ ଟ୍ରେନିଂ ନ ଦିଆହେଇଛି, ତାହେଲେ ଲଗାମ ହାତ ଛଡ଼ା ହେଇଯିବ, ଆଉ ସାରଥି ଡରିଯିବ, ଆଉ ଶେଷରେ ପ୍ୟାସେଞ୍ଜର ରଥରୁ ପଡ଼ିକି ଦୁଃଖ ପାଇବ। କିନ୍ତୁ ଯଦି ଘୋଡ଼ାକୁ ଟ୍ରେନିଂ ଠିକ୍ ଭାବରେ ଦିଆହେଇଛି, ତାହେଲେ ସାରଥି ଭଲ କରିକି ଘୋଡ଼ା ଚଲେଇ ପାରିବ, ଆଉ ପ୍ୟାସେଞ୍ଜର ବହୁତ ସହଜରେ ଆଉ ଆନନ୍ଦରେ ରାସ୍ତା ଅଧିଗ୍ରହଣ କରିପାରିବ। ସେଥିପାଇଁ ଗୋଟେ କଥା କହୁଛି, ଯଦି ଭଲ ରୂପରେ ରାସ୍ତା ଚାଲିବାର ଅଛି, ତେବେ ତମ ରଥ ମାନେ ତମ ଶରୀର ସହିତ ଯୁକ୍ତ ତମ ଘୋଡ଼ା ମାନେ ଇନ୍ଦ୍ରିୟ, ଲଗାମ ମାନେ ମନ, ସାରଥି ମାନେ ବୁଦ୍ଧି, ଏମାନଙ୍କୁ ବହୁତ ଭଲ ରୂପରେ ଟ୍ରେନିଂ ଦେବାକୁ ପଡ଼ିବ। ତାହେଲେ ରଥ ସୁନ୍ଦର ଭାବରେ ଚାଲିପାରିବ, ଆଉ ସେଇ ରଥରେ ବସିକି ଆମେ ଆରାମସେ ରାସ୍ତା ଅଧିଗ୍ରହଣ କରିପାରିବା। ଦୁଃଖ କଷ୍ଟ ଆମକୁ ଛୁଇଁ ହିଁ ପାରିବନି, ଗ୍ୟାରେଣ୍ଟି ରହିଲା। ଚିନ୍ତା କରିବାର କିଛି ନାହିଁ, ଆମ ଟ୍ରେନିଂ ଆରମ୍ଭ ହେଇଯାଇଛି। ଯେଉଁଦିନଠୁ ଆମେମାନେ ଏକା ସହିତ ରାସ୍ତା ଚାଲିବା ଆରମ୍ଭ କରିଛେ, ସେହିଦିନଠୁ ଆମ ଟ୍ରେନିଂ ଆରମ୍ଭ ହେଇଯାଇଛି। ସମସ୍ତେ ଖୁସିରେ ରହିବା ପାଇଁ ହିଁ ତ ଆମେମାନେ ଏକା ସହିତ ରାସ୍ତା ଚାଲୁଛେ। ଶେଷରେ ଗୋଟେ କଥା କହିକି ଇତି କରିବି ଯେ ଏଇ ରଥର ମେଟାଫୋର୍ ବା ତୁଳନା ଜୀବନ ସହିତ କେଉଁଠି ଅଛି କୁହନ୍ତୁ ବନ୍ଧୁମାନେ? ଆମ ଉପନିଷଦ ବା ଗୌରବାନ୍ୱିତ ସଂସ୍କୃତି ବା କଠ ଉପନିଷଦରେ। ଆମ ଉପନିଷଦର ଜ୍ଞାନ ନେବା ପାଇଁ ଦେଶ ବିଦେଶରୁ ଲୋକମାନେ ଏଇ ଜ୍ଞାନ ସାଗରରେ ବୁଡ଼ିକି ଯାଉଛନ୍ତି। ଉପନିଷଦର ନାଁ ହୁଏତ ଆପଣମାନେ ମନ ନ ରଖିପାରନ୍ତି, କିନ୍ତୁ ରଥର ଯେ ତୁଳନାଟା ମୁଁ କରିଛି, ସେଇଟା ମନେ ରଖିଲେ ହିଁ ହେଲା। ତାହେଲେ ହିଁ ଆମର ରାସ୍ତା ଚାଲିବା ଖୁବ୍ ସୁନ୍ଦର ହେଇଯିବ। ତାହେଲେ ଏଇ ରଥଯାତ୍ରାରେ ଭଲ କରିକି ପାମ୍ପଡ଼ ଖାଆନ୍ତୁ, ମଜା କରନ୍ତୁ ଆଉ ଖୁସି ରୁହନ୍ତୁ। ମୁଁ ତାହେଲେ ରହିଲି। ଜୟ ଜଗନ୍ନାଥ।